ବିଶ୍ୱ ଯୋଗ ଦିବସ ବିଶ୍ୱର ପ୍ରାୟ 177 ଦେଶ ଆଜି ଯୋଗ ଦିବସକୁ ପାଳନ କରୁଛନ୍ତି। ଢେଙ୍କାନାଳରେ ମଧ୍ୟ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଯୋଗ ପାଳନ କରାଯାଉଛି। ଆମେ ଆଜି ଅଛେ ଢେଙ୍କାନାଳ ଅଟୋନମସ୍ କଲେଜରେ। ଏଠାରେ ମଧ୍ୟ ଛାତ୍ରଛାତ୍ରୀ ଏବଂ ପ୍ରଫେସର ସମସ୍ତେ ଏକାଠି ମିଶି ଯୋଗ ପାଳନ କରୁଛନ୍ତି ଏବଂ ଯୋଗ ଅଭ୍ୟାସ ମଧ୍ୟ କରୁଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା କିଭଳି ଭାବରେ ସେମାନେ ଆଜି ଯୋଗ ଦିବସକୁ ପାଳନ କରୁଛନ୍ତି। ସାର୍ କ'ଣ କହିବେ? ପ୍ରଥମେ ତ ଯୋଗ ଦିବସକୁ ଆପଣଙ୍କୁ ସ୍ୱାଗତ, ଯେଉଁ ଶୁଭେଚ୍ଛା ଆପଣଙ୍କୁ ଯୋଗ ଦିବସର। କ'ଣ କହିବେ ଆଜି କିଭଳି ଭାବରେ ଆପଣ ଯୋଗ ପାଳନ କରୁଛନ୍ତି? ମୁଁ ଡକ୍ଟର ଦେବରାଜ ପରିଡ଼ା, ଡିଷ୍ଟ୍ରିକ୍ଟ NSS ଅଫିସର, ଢେଙ୍କାନାଳ ଅଟୋନମସ୍ କଲେଜ ଢେଙ୍କାନାଳ। ଆଜି ଯୋଗ ଦିବସ ପାଳନ ସବୁଆଡ଼େ ହେଉଛି। ଆମ ଢେଙ୍କାନାଳ NSS ଢେଙ୍କାନାଳ ଅଟୋନମସ୍ କଲେଜ ତରଫରୁ ଦୁଇଦିନିଆ ଯୋଗାଭ୍ୟାସ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ଦିନରେ ଆମର ପ୍ରଳୟ ଦାସ ଯୋଗ ଇନ୍ଷ୍ଟ୍ରକ୍ଟର ଆସିକରି ଆମର ଯୋଗ ଶିକ୍ଷା କରିଥିଲେ, ଶିକ୍ଷାଦାନ କରିଥିଲେ। ଏବଂ ଆଜି ଦିନରେ ଯୋଗ ଇନ୍ଷ୍ଟ୍ରକ୍ଟର ସୌମ୍ୟବ୍ରତ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ଯୋଗ ଶିକ୍ଷା ଦେଇଛନ୍ତି। ଆଶା କରେ ଏହାର ଏଇ ଦିବସର ମହତ୍ଵ ନିଶ୍ଚୟ ରହିବ। ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ପ୍ରତିକ୍ରିୟା ଶୁଣିପାରୁଥିଲେ ଯୋଗ ଦିବସକୁ ନେଇ କିଭଳି ଭାବରେ ଏଠାରେ ଯୋଗ ଦିବସ ପାଳନ କରାଯାଉଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ଆଜ୍ଞା, ଯୋଗକୁ ଆପଣ କିଭଳି ଭାବରେ ପାଳନ କରୁଛନ୍ତି ଆଉ କ'ଣ ଉପାଦେୟତା ରହିଛି? ଏ ଯେଉଁ ଜୀବନଚର୍ଯ୍ୟା ରହିଛି, ସାଧାରଣ ଜୀବନଚର୍ଯ୍ୟା ରହିଛି, ଯୋଗର କେତେ ଉପାଦେୟତା ରହିଛି ଆଜିକାଲି? ଯୋଗର ଉପାଦେୟତା ନିଶ୍ଚିତ ଭାବରେ ଅଛି। ଆଜି ରୋଗ ପାଇଁକି ଯୋଗ, ତେଣୁ ଯଦି ଯୋଗ କରିବେ ତାହେଲେ ରୋଗଠାରୁ ଦୂରେଇ ରହିବେ। ଆଜି ଆମର ଢେଙ୍କାନାଳ ଅଟୋନମସ୍ କଲେଜର NCC ଏୟାର ୱିଙ୍ଗ ତରଫରୁ ମଧ୍ୟ ଏଥିରେ ଆମର କ୍ୟାଡେଟ୍ମାନେ ଅଂଶଗ୍ରହଣ କରିଛନ୍ତି। ଆଉ ଆଶା କରେ ସେମାନେ ସେମାନଙ୍କର ଜୀବନରେ ଯୋଗକୁ ଉପଯୋଗ କରି ସେମାନେ ଆଗକୁ ବଢ଼ିବେ ଏବଂ କେମିତି ସୁସ୍ଥ ରହିବେ, ତା ସହିତ କେମିତି ଗୋଟେ ସୁସ୍ଥ ସମାଜ, ସୁସ୍ଥ ଦେଶ ଗଠନ କରିବେ ସେଥିରେ ସହାୟକ ହେବେ। ତେବେ ଆପଣ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ? କ'ଣ କିଭଳି ଭାବରେ ସେମାନେ ଯୋଗ କରିବା ଦ୍ୱାରା କ'ଣ ଉପାଦେୟତା ମିଳିପାରିବ? ଯୁବପିଢ଼ିମାନେ ଆଜିକା ଡେଟ୍ରେ ନିଶ୍ଚିତ ଭାବରେ ଜଙ୍କ୍ ଫୁଡ଼୍ ଖାଇବା ସହିତ ଏଇଟା ଗୋଟେ ଫ୍ୟାସନ୍ ଟାଇପ୍ର ପରିଣତ ହୋଇଗଲାଣି। ତା ସହିତ ସେମାନେ ୟୋଗା ଏକ୍ସରସାଇଜ୍ ମଧ୍ୟ କରିବା ଦରକାର, ଯାହାକି ସେମାନଙ୍କୁ ଫିଟ୍ ରଖିବ। ଗୋଟେ ଫିଟ୍ ବଡି ରହିଲେ ହିଁ ଗୋଟେ ଫିଟ୍ ମାଇଣ୍ଡ ଆସିବ, ଆଉ ସେମାନେ ଯାହା କରିବେ ସେମାନେ ସେଥିରେ ସକ୍ସେସ୍ ହୋଇପାରିବେ। ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣିଥିଲେ, ଯିଏକି ଜଣେ ଇନ୍ଷ୍ଟ୍ରକ୍ଟର ରହୁଥିଲେ ସେ ମଧ୍ୟ କହୁଥିଲେ ଯେ ଫିଟ୍ ରହିବା ପାଇଁ ଯୋଗର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଏବଂ କିଛି ମଧ୍ୟ ଅଛନ୍ତି ୟୁଥ୍ ପିଲା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କ'ଣ କହିବେ ଆପଣ, କେବେଠୁ ଯୋଗ କରୁଛନ୍ତି ଆଉ କାହିଁକି ଯୋଗ କରୁଛନ୍ତି? ମୁଁ ହେଉଛି ମୋହିନୀ ମନିଲିସା, +3 ସେକେଣ୍ଡ ଇୟର NSS ଭଲ୍ୟୁଣ୍ଟର ଅଛି। କାଲିଠୁ ଆମର ଯୋଗ ଶିବିର ହୋଇଛି, 2 ଦିନ ହେବ, 20-21। ଏଇଠି ସାର୍ ଆସିଛନ୍ତି ଇଞ୍ଜିନିୟର ସୌମ୍ୟବ୍ରତ ସାହୁ, ସେ ଆମକୁ 2 ଦିନ ହେଲା ଯୋଗ ଶିଖାଇଛନ୍ତି। ଏଇଠୁ ଆମେ ଯାହା ବି କିଛି ଯୋଗ ଶିଖିଛୁ ସେଥିରୁ ଏତିକି ତ ଫିଲ୍ କରିଛୁ କି ଆମକୁ ରିଫ୍ରେଶ୍ ଲାଗୁଛି, କିଛି ବେନିଫିଟ୍ସ ମିଳୁଛି, ରିଲାକ୍ସ ଲାଗୁଛି। ତ ଏସବୁ ବେନିଫିଟ୍ସ ପାଇଁ ଆମେ ଟ୍ରାଏ କରିବୁ କି ଯୋଗକୁ କଣ୍ଟିନ୍ୟୁ କରିବାକୁ ଆମ ଡେଲି ଲାଇଫ୍ରେ। ଆଚ୍ଛା, ଆଜିକାଲି ଆମେ ଦେଖୁଛୁ ଯେ ୟୁଥ୍ମାନଙ୍କର ଲାଇଫ୍ଷ୍ଟାଇଲ୍ ପୁରା ବଦଳି ଯାଇଛି, ଭାବୁଛନ୍ତି ଯୋଗ ଗୋଟେ? ହଁ, ନିହାତି। ଫାର୍ଷ୍ଟ କଥା ହେଲା ମାଇଣ୍ଡକୁ ଗୋଟେ ପଜିଟିଭନେସ୍ ଆସିବା ଦରକାର, ଯେଉଁଟାକି ଯୋଗ ଦ୍ୱାରା ଆସିଥାଏ। ତ ଆଜିକାଲି ଆଗ୍ରେସିଭନେସ୍ଟା ଅଧିକ ରହିଯାଉଛି, ସେଥିପାଇଁ ଯୋଗଟା ନିହାତି ଜରୁରୀ ଡେଲି ଲାଇଫ୍ରେ। ଆଉ ବଡିକୁ ମେଣ୍ଟେନ୍ କରିବାରେ ବି ବହୁତ ହାତ ଅଛି ଯୋଗର। ନିଶ୍ଚିତ ଭାବରେ ଇଏ ରହିଥିଲା ଯେଉଁ ଅଟୋନମସ୍ କଲେଜରେ ଆଜି ଯୋଗ ଦିବସ ପାଳନ କରାଯାଉଛି। ଯେଉଁ ଛାତ୍ରଛାତ୍ରୀ ରହିଥିଲେ ଏବଂ ଯେଉଁ ପ୍ରଫେସରମାନେ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ଯୋଗର ଉପାଦେୟତା ବିଷୟରେ କହୁଥିଲେ ଯେ କିଭଳି ଭାବରେ ଶରୀର ସୁସ୍ଥ ରହିପାରିବ, ସେ ପାଇଁ ଯୋଗର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।